गाइबा खाली आमे जानि ताहा न आमे समस्त मिलमिशि आमे प्रभु को गौरव करबा गाइबा की तार पद
ଜଗନ୍ନାଥ ନାମକୁ ଧନ୍ୟବାଦ କରୁଛି। ପିତା ପରମେଶ୍ୱର ଆଜିର ସମସ୍ତ ସେବା କାର୍ଯ୍ୟକୁ ପ୍ରଭୁ ତୁମେ ଆରମ୍ଭ କର, ତୁମେ ଶେଷ କରି ତୁମେ ମହିମାନ୍ୱିତ ହୁଅ ବୋଲି ପ୍ରାର୍ଥନା କରୁଛି। ପିତା ପରମେଶ୍ୱର ଆଜି କି ପ୍ରକାର ପ୍ରଭୁ ଆଜି ସେଇଦିନ ପ୍ରଭୁ ସମ୍ମିଳନ ସ୍ତ୍ରୀକୁ କହିଲ ପ୍ରଭୁ ସତ୍ୟରେ ଆତ୍ମାରେ ସେବା କରିବା ଭାଇ, ଆଜି ଆମେ ସେଇ ପ୍ରକାର ପ୍ରଭୁ ସେବା କରିପାରୁନୁ ପ୍ରଭୁ। ହେ ପିତା ପରମେଶ୍ୱର କିନ୍ତୁ ତୁମେ ସତ୍ୟରେ ଆତ୍ମାରେ ଉପାସନା ତୁମେ ଚାହୁଁଛ, ଏଥିପାଇଁ ଆଜିର ଉପାସନା ପ୍ରଭୁ ସତ୍ୟରେ ଆତ୍ମାରେ ଉପାସନା ହବ ବୋଲି ପ୍ରାର୍ଥନା କରୁଛି। ହାଲେଲୁୟା। ପ୍ରଭୁ ଆଜିର ସମସ୍ତ ସେବା କାର୍ଯ୍ୟ ବିରୁଦ୍ଧରେ କୌଣସି ଅନ୍ଧକାର ଶକ୍ତି ଅଛି ଯୀଶୁଙ୍କ ନାମରେ ଆଜି ମୁଁ ପ୍ରଭୁ ଆଦେଶ କରୁଛି ତୁମେ ବାହାର କରିଦିଅ ପ୍ରଭୁ। ଆମେ ଯେତେ ସମୟ ବିତା ଆଜିର ସମସ୍ତ ପ୍ରଭୁ ଶ୍ରୋତା ମଣ୍ଡଳୀକୁ ଆଜି ସମସ୍ତ ବାକ୍ୟ ସାକ୍ଷ୍ୟ ତୁମେ ଆରମ୍ଭ ମଧ୍ୟମ ଶେଷ କରି ପ୍ରତ୍ୟେକଙ୍କୁ ତୁମରି ଗୌର ପରିସର ବ୍ୟବହାର କର ବୋଲି ଶୀଘ୍ର ଆସୁଥିବା ତ୍ରାଣକର୍ତ୍ତା ମୃତ୍ୟୁଞ୍ଜୟ ନାମ ଜଡ଼ିତ ଯୀଶୁଙ୍କ ନାମରେ ମାଗିଅଛି ପିତା। ଆମେନ୍।